ଆମେ ଏବେ ଖବର ପାଇଲୁ ଯେମିତି ହେଇଛି କିନ୍ତୁ ଆମେ ଆସିଲାକୁ ଆମକୁ ତା ଭିତରୁ ଛାଡ଼ୁନାହାନ୍ତି କିନ୍ତୁ ଆମେ ଶୁଣିବାକୁ ପାଉଛୁ ଗୋଟେ ପିଲାର ଗୋଡ଼ ବି କଟିଯାଇଛି ଆଉ ଏମାନେ ସିରିୟସ୍ ଅଛନ୍ତି ଭେଣ୍ଟିଲେଟର ଅଛନ୍ତି କିନ୍ତୁ ଆମକୁ ଦେଖିବାକୁ ଛାଡ଼ୁନାହାନ୍ତି କି ତା ଭିତରୁ ଛାଡ଼ୁନାହାନ୍ତି ଆଲାଉ କରୁନାହାନ୍ତି ଏଠି କିନ୍ତୁ ଏଇ ଏଇ ମେଡିକାଲରେ ହିଁ କାମ ହଉଥିଲା ଏଇ ମେଡିକାଲର କାମ କିନ୍ତୁ ସେମାନେ ଆମକୁ ଦେଖିବାକୁ ଛାଡ଼ୁନାହାନ୍ତି ଆଜ୍ଞା ଆମର ମୋର ଭଣଜାସୀ ଅଛି ଗୋଟେ ଦୀପକ ମଲ୍ଲିକ ଜ୍ୟୋତିରଞ୍ଜନ ମଲ୍ଲିକ ସେ ଚାରି ଜଣ ଭିତରେ ଅଛି ଗୋଟେ ପିଲାର ଗୋଡ଼ କଟିଯାଉଛି ବୋଲି ଶୁଣିଛି କିନ୍ତୁ କିଏ କାହାର ଗୋଡ଼ କଟିଛି ଆମ ପିଲାର କଣ୍ଡିସନ କ'ଣ ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ତା ଭିତରକୁ ବି ଆମକୁ ଛାଡ଼ୁନାହାନ୍ତି ଆମକୁ ତା ଭିତରକୁ ବି ଛାଡ଼ିବାକୁ ଦେଉନାହାନ୍ତି ସେ ଭିତରକୁ ମାନେ କି କହୁନାହାନ୍ତି କ'ଣ ହେଇଛି କି ସିରିୟସ୍ ଅଛନ୍ତି କି କ'ଣ ଅଛନ୍ତି କଣ୍ଡିସନ କ'ଣ ଅଛି କହୁନାହାନ୍ତି ଆମେ ବାହାରୁ ଖବର ପାଉଛୁ ଯେ କି ତା ଗୋଟେ ପିଲାର ଗୋଡ଼ କଟିଯାଇଛି ତା'ର ଦୁଇଟା ଯାକ ଗୋଡ଼ କଟିଛି ବୋଲି ଖବର ପାଉଛୁ କିନ୍ତୁ ପ୍ରକୃତରେ କ'ଣ ହେଇଛି ଆମେ ଜାଣୁ ଆମେ ଚାହୁଁଛୁ ଟିକେ ଦେଖିବାକୁ ଯିବା ପାଇଁ କିନ୍ତୁ ଆମକୁ ଛାଡ଼ୁନାହାନ୍ତି ଆମ ପିଲାର ଆମେ କହିଛୁ ମୁଁ କହିଲି ମୁଁ ନିଜ ମାମୁଁ ଆସିଛି ମତେ ଟିକେ ଖାଲି ଛାଡ଼ନ୍ତୁ ତା ଭିତରୁ ଟିକେ ଖାଲି ଦେଖିଦେବୁ ଆମେ କାଚ ବାଟ ଦେଖିଦେବୁ ତଥାପି ଛାଡ଼ିଲେନି କହିଲେ ନା ଭେଣ୍ଟିଲେଟର ପିଲା ଅଛନ୍ତି କିନ୍ତୁ ପିଲାର କଣ୍ଡିସନ କ'ଣ ଅଛି ଆମେ ଜାଣିପାରୁନୁ ଆପଣଙ୍କ ଆମେ କ'ଣ ଭାବିବୁ ଏଠି କେଉଁ ପ୍ରକାର ରାଜନୀତି କ'ଣ ଚାଲିଛି ଏଠି ଆମେ କିଛି ବୁଝିପାରୁନୁ ଏଠି କାହିଁକି ଏମିତି ହେଉଛି ଆମେ ପିଲାଟାକୁ ଖାଲି ଦେଖିବାକୁ ଦିଅନ୍ତୁ ଆମର କ'ଣ ଆମ ଘରଟା ହେଲା ଅନ୍ଧଟି ଆମ ଘରଟା ଅନ୍ଧଟି ଜିଲ୍ଲା କଟକ ଗୋଟେ ପିଲାର ଗୋଡ଼ କଟିଯାଇଛି ବୋଲି ଆମେ ଶୁଣିଛୁ କିନ୍ତୁ ପ୍ରକୃତରେ ଆମେ ଆମ ପିଲାର କଣ୍ଡିସନ କ'ଣ ହେଇଛି ଆମେ ଖବର ପାଇପାରୁନୁ ଠିକ୍ସେ ଆମେ ବି ଜାଣୁ ସେ ଚାରିଟା ପିଲା ଥିଲେ କିନ୍ତୁ ଆମ ପିଲା ହେଲା ଦୀପକ ମଲ୍ଲିକ ବୋଲି ଗୋଟେ ପିଲା ଥିଲା ଯୋଉ ଜ୍ୟୋତିରଞ୍ଜନ ମଲ୍ଲିକ ସେଇ ଭିତରେ ବି କାମ କରୁଥିଲେ ମୁହଁ ପୋଡି ପାଡି ଯାଇଛି କିନ୍ତୁ କ'ଣ ହେଇଛି ଆମେ ଛିଡ଼ି ଯାଇଛି କଳା ପଡ଼ିଯାଇଛି ଜାଗାଟା ପୁରା ଆଉ